ମୁଁ କିଛି କହିବା ପୂର୍ବରୁ ଏ ପବିତ୍ର ମାଟିକୁ ମୁଁ ନମନ କରୁଛି, ବନ୍ଦନ କରୁଛି। ଏ ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ଯେତେବେଳେ ମୁଁ ପ୍ରଥମ ପାଦ ଦେଲି, ଆଜି ଟିକେ ମୋତେ ଭିନ୍ନ ଲାଗିଲା। ବୋଧହୁଏ ମୁଁ ଯେଉଁ ବାଟ ଦେଇ ଆସୁଥିଲି, ଆଜି ଭିନ୍ନ ମୋଡ଼ ଦେଇ ମୋତେ ଅଣାଗଲା। ମୁଁ ଭାବିଲି ଇଏ କୋଇ ନୂଆ ଜାଗା ତ ନେଇ। ୟା ପୂର୍ବରୁ ମୁଁ ଯେତେବେଳେ ଗଭର୍ଣ୍ଣର ଥିଲି, ମୁଁ ଦୁଇ ଥର ଆସିଛି, କିନ୍ତୁ ଏଠିକି ଆସିଲା ପରେ ମୋତେ ଲାଗିଲା ସେଇ ଅଡିଟୋରିୟମ ତାର ସୁଗନ୍ଧ, ସେଇ ସୁଗନ୍ଧ, ସେଇ ମହକ। ଦୀର୍ଘ 40-42 ବର୍ଷର ସେଇ କାନ୍ଥ ମୁଖ ସାକ୍ଷୀ ହୋଇ ମୋତେ ଯେମିତି ଆହ୍ୱାନ କରୁଛି, ଶ୍ରଦ୍ଧାରେ ମୋତେ ପାଛୋଟି ଆଣୁଛି। ମନେ ତ ପଡ଼ୁଛି ସେଇଦିନର ପ୍ରତ୍ୟେକ ସ୍ମୃତି। ମୁଁ ଆଜି ପଟିକ ଦେଇ ତ ଆସିନି, ଲେଜର ସମୟରେ ପଟିକ ପାଖରେ ବସିବା। ଆଜି ଯେମିତି ଛାତ୍ରୀମାନଙ୍କର ଡ୍ରେସ୍ କୋଡ୍, ସେତେବେଳେ ଡ୍ରେସ୍ କୋଡ୍ ନଥିଲା। ଆମେ ଆଦିବାସୀ ଛାତ୍ରୀ ନିବାସର ଛାତ୍ରୀ, ତେଣୁ ଆମେ ଡ୍ରେସ୍ କୋଡ୍ ଦେଖୁଥିଲୁ। ସେତେବେଳେ ଏ ମହାବିଦ୍ୟାଳୟ, ଇଏ ଏକମାତ୍ର ମହାବିଦ୍ୟାଳୟ, ଏଠି ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ଠାରୁ ଆରମ୍ଭ କରି ଗରିବ ଚାଷୀର ଝିଅ ମଧ୍ୟ ଏଠି ଏକାଠି ଆମେ ପଢ଼ୁଥିଲୁ। ଆମ ଭିତରେ ବାର୍ତ୍ତାଳାପ, ଭେଦଭାବର କିଛି ବାସନା ନଥିଲା, ତେଣୁ ଲାଗୁଥିଲା ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁର୍ଗମ ପଲ୍ଲୀରୁ ଏକ ସୁଗମ ରାଜଧାନୀ, ନିଶ୍ଚିତ ଭାବରେ।